ଡ୍ୟୁଟି ଯିବା ସମୟରେ ବସ୍ ଷ୍ଟାଣ୍ଡରେ ଲାଇନ୍ ଦେଇକି ଯାଉଛୁ। ଦେଖନ୍ତୁ ଭାଇମାନେ, ବସ୍ ଷ୍ଟାଣ୍ଡରେ ଲାଇନ୍ ନଦେଲେ ସିକ୍ୟୁରିଟି ପାଟି କରିବ, ଏଣେ ଛୁଆ ପାଟି କରିବେ। ଦେଖନ୍ତୁ, ବସ୍ ଉପରେ ଚଢ଼ିଲୁ, ଭିତରକୁ ଯାଉଛୁ ବସିବା ପାଇଁ ସିଟ୍ରେ। ପଛ ସିଟ୍କି ଯାଉଛି ବସିବା ପାଇଁ। ଦେଖନ୍ତୁ, ଲୋକ ଆଗରେ ବସି ଯାଇଛନ୍ତି, ଫୁଲ୍ ହେଇଯାଇଛି ଆଉ ଖାଲି ପଛରେ ତିନି ଚାରିଟା ସିଟ୍ ଅଛି ବାକି। ଏ ବସିଲୁ ଗେଟ୍ ଭିତରେ। ଦେଖନ୍ତୁ, ରାସ୍ତା ଆଉ ଟ୍ରେନ୍ ଲାଇନ୍ ହେଇଛି। ଆଉ ଦେଖନ୍ତୁ, ସାଇଡ଼ରେ ଯୋଉ କଣ୍ଟେନର ଗୁଡ଼ା ଠିଆ ହେଇଛି, ବସ୍ ବି ଚାଲିଛି, ଭିତରେ ଲୋକମାନେ ବି ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଭିତରେ ଲୋକମାନେ ବି ବସିଛନ୍ତି। ରାଇଟ୍ ସାଇଡ଼ରେ ଦେଖନ୍ତୁ ରାସ୍ତା, ବସ୍, ଟ୍ରେନ୍ ଗୁଡ଼ା, ଟ୍ରେନ୍ ବି ସାଇଡ଼ରେ ଅଛି, ଟ୍ରକ୍ ଗୁଡ଼ା ବି ଠିଆ ହେଇଛି ରାସ୍ତାରେ। ଭାଇମାନେ, ଦେଖନ୍ତୁ, ଏଇଟା ଟ୍ରେନ୍ ଲାଇନ୍, ଏ ଟ୍ରେନ୍ ଗେଟ୍। ଟ୍ରେନ୍ ଯେତେବେଳେ ଆସେ, ଏଇଠି ଗେଟ୍ ପଡ଼ିଯାଏ। ଲୋକମାନେ ଦେଖନ୍ତୁ ଯାଉଛନ୍ତି ସାଇଡ଼ରେ, ରାଇଟ୍ ସାଇଡ଼ରେ ତାଙ୍କ ପାଇଁ ରାସ୍ତା ବି ଅଛି। ଦେଖନ୍ତୁ, ଯୋଉ କୋନ୍ ଗୁଡ଼ା ଥୁଆ ହେଇଛି, ତା ସାଇଡ଼ରେ ହିଁ ଯିବେ ଲୋକମାନେ। ଦେଖନ୍ତୁ, ଉପରେ ପାଇପ୍ ଲାଇନ୍ ଯାଇଛି। ଆଉ ଦେଖନ୍ତୁ, ବସ୍ ବି ଚାଲିଛି, ସେଫ୍ଟି ବାଲା ବି ଠିଆ ହେଇଛନ୍ତି ଏଠି। ଗାଡ଼ି ଫାଡ଼ି ସବୁ ଚାଲିଛି ପ୍ଲାଣ୍ଟ ଭିତରେ। ଏଠି ସେପଟରେ ଦେଖିପାରୁଥିବେ, ସେପଟେ ବି ସବୁ କଣ୍ଟେନର ଗୁଡ଼ା ବି ଥୁଆ ହେଇଛି, କଣ୍ଟେନର। ଲୋକମାନେ ଯାଉଛନ୍ତି। ଆଉ ଉପରେ ଦେଖିପାରୁଥିବେ, ପାଇପ୍ ଲାଇନ୍ ଯାଇଛି। ଆଉ ଏଠି ଯୋଉ ଆମର ସେଟା ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ବସ୍ ପହଞ୍ଚି ସାରିଲାଣି। ଆମେ ଶୁଣିକା ବର୍ତ୍ତମାନ ଓହ୍ଲେଇବୁ। ଲୋକ ସବୁ ଓହ୍ଲେଇ ସାରିଲେଣି। ଆମେ ଏଇ ଶୁଣିକା ବସ୍ରୁ ଓହ୍ଲଉଛୁ। ଓହ୍ଲେଇ ସାରିଲା ପରେ ଆମ ସାଇଟ୍ ଆପଣ ଦେଖିବେ। ଯେଉଁମାନେ ଯାଇନାହାନ୍ତି ଏଚ୍ ଏସ୍ ଏମ୍, ସେମାନେ ଦେଖିବେ। ଏ ଦେଖନ୍ତୁ, ଓହ୍ଲେଇଲୁ ବସ୍। ବର୍ତ୍ତମାନ ଆମ ସାଇଟ୍ରେ କାମ ଚାଲିଛି। ଦେଖନ୍ତୁ, ବର୍ଷା ହେଉଛି ବୋଲି କାମଟା ବନ୍ଦ ଅଛି। ଦେଖନ୍ତୁ, ପଛପଟେ ସବୁ ଲୋକମାନେ ଠିଆ ହେଇ। ଏଟା ହେଉଛି ଷ୍ଟକ୍ ହାଉସ୍। ଷ୍ଟକ୍ ହାଉସ୍ ହେଉଛି ସବୁଠାରୁ ଏସିଆ ମହାଦେଶର ସବୁଠାରୁ ବଡ଼ ବିଲ୍ଡିଂ। ଏପଟରେ ଦେଖିପାରୁଥିବେ, କ୍ରେନ୍ ବି ଅଛି, ଉପରେ ସବୁ କାମ ଚାଲିଛି। ଏପଟରେ ଚିମିନି, ରାଇଟ୍ ସାଇଡ଼୍ରେ ଚିମିନି ଆଉ ଲୋକମାନେ କାମ କରୁଛନ୍ତି। ଆଉ ବାଁ ପଟରେ ଦେଖନ୍ତୁ, ବାଁ ପଟରେ କ୍ରେନ୍, ଲମ୍ବା କ୍ରେନ୍ଟା ଅଛି। ଉପରେ ଆପଣମାନେ ଦେଖିପାରୁଥିବେ, ପ୍ଲାଣ୍ଟ ଭିତରେ କେତେ ସବୁ କାମ। ଏଯାଏଁ କାମ ସରିନାହିଁ, ଦେଖିପାରୁଥିବେ। ଲଞ୍ଚ ଟାଇମ୍ରେ ଦେଖନ୍ତୁ, ଖାଇବାକୁ ଯାଇଥିଲୁ, କେତେ ଭିଡ଼, ମାନେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି 8 ଟଙ୍କା ମିଲ୍ ଖାଇବା। ଆମେ କାମ ସାରି, ଦେଖନ୍ତୁ, ବାଁ ପଟରେ ଦେଖିପାରୁଥିବ, କାମ ଚାଲିଛି ପ୍ଲାଣ୍ଟରେ। ଏଟା ହେଉଛି ଆମର ତ ସିଭିଲ୍ କାମ, ତାଙ୍କର ହେଉଛି ଯେଉଁମାନେ ଯେଉଁ ପାଇପ୍ ଲାଇନ୍ ୱେଲ୍ଡିଂ ବାଲା। ଆଉ ଏଇଟା ଦେଖିପାରୁଥିବେ, ଯେଉଁ ନାଲି କଲର୍, ଧଳା କଲର୍ ମରା ହେଇଛି, ସେଟା ହେଉଛି ଆମ ଚିମିନି, ବଡ଼ ଚିମିନିଟା, ଚିମିନି। ଆମ ସାଙ୍ଗରେ ଆମ ସାର୍ ଯାଉଥିଲେ, ସେଥିପାଇଁ ଆଉ ଭିଡ଼ିଓଟା ବାଗେଇ କରିପାରିଲିନି। ତଳେ ମୋବାଇଲଟା ଧରିକି ଭିଡ଼ିଓଟା କରିଛି। ଦେଖନ୍ତୁ, ଏଠି ଟାଟା ବାଲା ଠିଆ ହେଇଛନ୍ତି ବ୍ଲୁ ହେଲମେଟ୍ ପିନ୍ଧିକି, ଦେଖିପାରୁଥିବେ। ରାଇଟ୍ରେ ଦେଖିପାରୁଥିବେ ତାଙ୍କୁ। ସେ ଦେଖିନେ ଫୋନ୍ଟା ନେଇଯିବେ ନା, ପ୍ଲାଣ୍ଟ ଭିତରେ ଆଲାଉ ନାହିଁ ଫୋନ୍ ଧରିବା ପାଇଁ, ସେଥିପାଇଁ ଲୁଚେଇକି ମୋବାଇଲଟା ଧରିବାକୁ ପଡ଼ୁଛି। ଦେଖିପାରୁଥିବେ ଉପରେ ତ। 5ଟା ବେଳେ ଆମକୁ ଜୋର ଭୋକ ଲାଗିଥିଲା। ଆମେ ଯାଇଥିଲୁ ପ୍ଲାଣ୍ଟରେ ପେଟିସ୍ ଖାଇବା ପାଇଁ। ଭଲ ଲାଗୁଥିଲା ପେଟି। ନାଇଟ୍ରେ ଦେଖନ୍ତୁ, ପ୍ଲାଣ୍ଟ ଗୁଡ଼ା କେମିତି ଦିଶୁଛି, ମାନେ ସୁନ୍ଦର, ମସ୍ତ ଲାଗୁଛି ପୁରା ପ୍ଲାଣ୍ଟଟା। ଚାରି ସାଇଡ଼୍ ଲାଇଟିଂ ଲାଗୁଛି। ଏପଟେ ଦେଖନ୍ତୁ, ବସ୍ ଆସୁଛି, ମସ୍ତ ଏରିଆ ପୁରା। ରାତିରେ ରୁଟି ଆଉ ଘୁଗୁନି ଖାଇ ରୁମ୍ ଫେରି, ରୁଟି ଖାଇସାରିକି ଆମେ ବସ୍ରେ ଆସିଲୁ। ଦେଖନ୍ତୁ, ବସ୍ କେମିତି ହେଉଛି, କାହିଁକିନା ଲାଇଟ୍ ପଡ଼ିଥିଲା ନା, ସେଥିପାଇଁ ପୁରା ଦିନ ଭଳିଆ ଲାଗୁଥିଲା ବସ୍ରେ। ଦେଖିପାରୁଥିବେ, ପୁରା କ୍ଲିଅର୍ ଆସୁଛି ଭିଡ଼ିଓ। ଆମେ ଫେରେ ରାତିରେ ରୁମ୍କୁ ଫେରିଲୁ। 8ଟା ହେଇଗଲାଣି ସେତେବେଳକୁ। 8:13ରେ ଆମେ ରୁମ୍ରେ ପହଞ୍ଚିଗଲୁ।